ଆପଣ ଭାବୁଥିବେ ଆମେ ସବୁ ପିଲା ଆସିକି କ'ଣ ଖୋଜୁଛୁ ଭାଇ କାଲି ଆମ ହଷ୍ଟେଲରେ ଗୋଟେ ଫାର୍ଷ୍ଟ ଇୟର ପିଲାଙ୍କର ଫୋନ୍ ଚୋରି ହେଇଗଲା ସେଥିପାଇଁ ଆମେ ମିଟିଂ କରୁଥିଲୁ ମିଟିଂରେ କେହି କିଛି କହିଲେନି ଆମେ ଭାବିଲୁ କି ହଷ୍ଟେଲ ପଛପଟେ ସେ ପିଲା ଚୋରି କରି ଫୋପାଡ଼ି ଦେଇଥିବେ ସେଥିପାଇଁ ଆମେ ସବୁ ପିଲା ଆସି ଖୋଜିଲୁ ଭାଇ ହଷ୍ଟେଲ ପଛରେ ଏତେ ଅସନା ହେଇଥିଲା ତାପରେ ବି ଆମ ଭାଇମାନେ ସମସ୍ତେ ଖୋଜୁଥିଲେ ଦେଖିପାରୁଥିବ ଭାଇମାନେ କେତେ ମେହନତ କରୁଛନ୍ତି ଭାଇ ଦେଖୁଥିବ ଦେବା ଭାଇ କାମ କଲେନି ଯାହା କାମ କରିବ ତାପରେ ଦେଖୁଥିବ ଭାଇ ମଦ ବୋତଲ ଭାଇଙ୍କୁ କହିଲି ଭାଇ ତାର ଭଲରେ ଖୋଜାଖୋଜି କରୁଥିଲେ ଆଉ ଦେଖ ଇଏ ଯେମିତି ଦୌଡ଼ିଛି ତାକୁ ତା ବାକି ପଇସା ମାଗି ଦେଇଛି ଆଉ ତାପରେ ଆମେ ଭାଇ ଗଲୁ ଆରି ଖୋଜିବାକୁ ଭାଇ ଦେଖୁଥିବ ତଳେ ପାଇଲୁନି ସେଥିପାଇଁ ଭାଇଙ୍କୁ କହିଲୁ ଉପରୁ ଦେଖ କିଏ କେଉଁଠି କ'ଣ ପକେଇଥିବ ଭାଇ ସେତେବେଳେ ଉପରୁ ଦେଖିଲେ ଭାଇ କିଛି ମିଳିଲାନି ଭାଇ ମନ ଦୁଃଖ କରି ସମସ୍ତେ ବାହାରିଲୁ ହଷ୍ଟେଲ ଯିବୁ ଆରି ଭାଇ ଆକୁ ଟିକେ ସପୋର୍ଟ ଦେଲେ ସେ ଚଢ଼ିଗଲା ଭାଇ ମୁଁ ତ ଏତେ ମୋଟା କେମିତି ଯିବି ତାପରେ ଢେଇକି ମୁଁ ଚଢ଼ିଗଲି ମୁଁ କହିଲି ଭାଇ ମୋ ହାତଟା ଛାଡ଼ି ଦିଅ ମୁଁ ଉଠିଯିବି ସିଏ ଦେଖିଲାଣି ମୋ ପ୍ୟାଣ୍ଟକୁ ଭିଡ଼ିଲାଣି ଭାଇ ତାପରେ ମୁଁ ଆରାମସେ ଚଢ଼ିଗଲି ଉପରୁ ଚଢ଼ିଲା ପରେ ଦେଖିଲି ଭାଇ ତ କେତେ ସହଜରେ ଚଢ଼ି ଯାଉଛି ପତଳା ଅଛି ବୋଲି ତାପରେ ଭାଇ ଦେଖୁଥିବ ମୋ ହାତ ଖଣ୍ଡେ ହେଇଗଲା ମନ ଦୁଃଖ କରି ଆମେ ସମସ୍ତେ ଫେରିଗଲୁ।